ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଶୁଣିଥିବେ, ପୁଅ ପୁଅକୁ ବାହା ହେଉଛି, ଝିଅ ଝିଅକୁ ବାହା ହେଉଛି, ମାନେ ଗେ ମ୍ୟାରେଜ୍, ଲେସବିଆନ୍ ମ୍ୟାରେଜ୍। ଆଗରୁ ଶୁଣିଥିବେ ପଲିଗାମି। ପଲିଗାମି ମାନେ ଗୋଟେ ସ୍ତ୍ରୀ ଅଧିକ ସ୍ୱାମୀ ରଖିଥିବ କିମ୍ବା ଗୋଟେ ସ୍ୱାମୀ ଦୁଇ ଚାରିଟା ସ୍ତ୍ରୀ ରଖିଥିବ। ଆଉ ଏବେ ଗୋଟେ ନୂଆ ଜିନିଷ ଆସିଛି, ସେ ହେଉଛି କ'ଣ? ସଲୋଗାମି। ସଲୋଗାମି କ'ଣ ନା ନିଜେ ନିଜକୁ ବାହା ହେବା, ମାନେ ସେଲ୍ଫ ମ୍ୟାରେଜ୍। ବର ଥିବ, ତାର କନିଆ ନଥିବ, ମାନେ କନିଆ ଥିବ, ତାର ବର ନଥିବ। ଆଉ ସେଇଭଳିଆ ଘଟଣା ଗୋଟେ ଘଟିଛି ଆଜି ଆମ ଇଣ୍ଡିଆରେ, ଓଡ଼ିଶାରେ। ତ ଯେଉଁଭଳିଆ ନ୍ୟୁଜ୍ ସବୁ ଆସୁଛି ଆଜିକାଲି, ଶୁଣି ଶୁଣି ମୁଣ୍ଡ ଖରାପ ହେଇଗଲାଣି। ଦେଖି ଦେଖି ମୁଣ୍ଡ ମାନେ ପାଗଳ ହେଇଯିବ ମଣିଷ, ଯେଉଁଭଳିଆ ସବୁଭଳିଆ ନ୍ୟୁଜ୍ ଆସୁଛି। ଆଜି ଏଇଭଳିଆ ଗୋଟେ ପୁଣି ଅଜବ ଗଜବ ନ୍ୟୁଜ୍ ଆସିଛି, ଶୁଣିକି ମଣିଷ କ'ଣ ମାନେ ଭାବୁଛି, କ'ଣ କ'ଣ ହେବ ଆଗକୁ। ମାନେ କ'ଣ ହେଇଛି ନା, ସମସ୍ତେ ଜାଣିଥିବେ ତ, ବର୍ତ୍ତମାନ ହଟ୍ ନ୍ୟୁଜ୍, ବର୍ତ୍ତମାନ ହାସଟ୍ୟାଗ୍ ଚାଲିଛି ବର୍ତ୍ତମାନ ସଲୋଗାମି। ସଲୋଗାମି ଇନଷ୍ଟାଗ୍ରାମରେ ସବୁଆଡ଼େ, ଫେସବୁକ୍ରେ, ଚାରିଆଡ଼େ ନ୍ୟୁଜ୍ ଚାଲିଛି ସଲୋଗାମି। ସେ ଯେଉଁ ଗୁଜୁରାଟର 24-25ର ଗୋଟେ ଝିଅ, ତା ନାଁ ହେଉଛି କ'ଣ, କ୍ଷମା ବିନ୍ଦୁ। କ୍ଷମା ବିନ୍ଦୁ, ସିଏ ତାର କ'ଣ ନିଜକୁ ନିଜେ ଭଲ ପାଉଥିଲା। ନିଜକୁ ନିଜେ ଭଲ ପାଉଥିଲା ସିଏ, ଆଉ କାହା ସହିତ ବାହାଘର କରିବା, ନିଜେ ବାହା ହେବା ପାଇଁ ତାର ମନେ ନାହିଁ। ଆଜି ସେ ନିଜକୁ ନିଜ 11 ତାରିଖରେ ବାହାଘର ଥିଲା, ତାର କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଛି ତ ଆଜି ସେ ବାହା ହେଇପଡ଼ିଛି ତରତରିଆ। ଆଜି ନିଜେ ବାହା ହେଇଛି, ମେହେନ୍ଦି ଲଗେଇଛି, ସବୁ କରିଛି। ହଁ, ବାହା ହେଇ ହୁଆଇକି ନିଜେ ମଥାରେ ପୁଣି ସିନ୍ଦୁର ଲଗେଇଛି। ସିନ୍ଦୁର ଲଗେଇକି, ହଁ, ସେ ପୁଣି ମୋବାଇଲରେ ପୁଣି ମନ୍ତ୍ର ଫନ୍ତ୍ର ପଢ଼ିକି, ଆଜିକାଲି ଯେଉଁ ମନ୍ତ୍ର ଫନ୍ତ୍ର ପଢ଼ୁଛନ୍ତି ସବୁ ମୋବାଇଲରେ, ବାହାଘର ଫାଘର ହେଲାଣି, ପୂଜା ଫୂଜା ବି ହେଉଛି। ଆଜି ତାର ମନ୍ତ୍ର ଫନ୍ତ୍ର ପଢ଼ିକି ସେ ତାର ନିଜର ସାତ ଫେରା ସେଇଠି ନେଇକି ସାଙ୍ଗସାଥିମାନଙ୍କ ସହିତ ଫଟୋ ଫଟୋ ଉଠେଇକି ନା ସେ ରେକର୍ଡ଼ କରିଦେଲା ନା କ'ଣ, ଫାଷ୍ଟ ସଲୋଗାମି ଇନ୍ ଇଣ୍ଡିଆ। ଆଗରୁ ବାହାରେ ଥିଲା, ଲାଇକ୍ ଆମେରିକା ଫାମେରିକାରେ ଏସବୁ ହେଉଥିଲା। ଆଜି ଆମ ଇଣ୍ଡିଆରେ ଏବେ ଦେଖିଲା ତ ଏବେ ମୁଁ ଶୁଣିବାକୁ ମିଳୁଛି କ'ଣ, ସିଏ ହେଉଛି କୁଆଡ଼େ କ'ଣ ବାହାଘର ତ ସରିଗଲା, ନିଜ ସହିତ ନିଜ ବାହାର ହେଲା, ମାନେ I weds me, I weds me। ବାହାଘର ହେଇଗଲା। ଏବେ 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 ତ ଗୋଟେ ଗୋଟେ ବାହାଘର ପରେ ଆମର ହୁଏ, ସେ ତିନି ଚାରି ଦିନ, 4 ଦିନ ପରେ କ'ଣ ମାନେ ରିସେପସନ୍ଟା ହେବ, ଭୋଜି ଭୋଜି ହେବ, ତାପରେ ମାନେ ଆମର ହନିମୁନ୍ଟା ହେବ। ସିଏ ହନିମୁନ୍ କ'ଣ ପାଇଁ ଗୋଆ ଯିବ। ସେ ଗୋଆ ଯିବ, ହନିମୁନ୍ ଯିବ ଯେ, ସେ ଠିକ୍ କଥା, କିନ୍ତୁ ହନିମୁନ୍ରେ କ'ଣ ହେବ? କ'ଣ ହନିମୁନ୍ଟା ଦୁଇ ଜଣଙ୍କ ସହିତ ହୁଏ, ସ୍ୱାମୀ ସ୍ତ୍ରୀଙ୍କ ସହିତ। ତ ବର୍ତ୍ତମାନ ସେ ସେଇଟା ତ ଡାଉଟଫୁଲ୍, କ'ଣ ହେବ କିଛି ବୁଝି ହେଉନି। ହନିମୁନ୍ ପୁଣି ନିଜ ସହିତ, କ'ଣ ସେଇଟା? ଏଇଟା ଶୁଣିଲାକୁ ସବୁ ବିଚିତ୍ର ଲାଗୁନି? ବେଳେବେଳେ ଛୁଆବେଳେ କିଛି ଲୋକ ଥାଆନ୍ତି, ନିଜ ସହିତ ନିଜେ କଥାବାର୍ତ୍ତା ହୁଅନ୍ତି ଯେମିତି ପାଗଳଙ୍କ ଭଳିଆ। ସେ ବର୍ତ୍ତମାନ କ'ଣ ନିଜ ସହିତ ନିଜେ ବାହାଘର ହେବ। ଗୋଟେ ଦୃଷ୍ଟିରୁ ଭଲ, ଗୋଟେ ଦୃଷ୍ଟିରୁ ଭଲ କ'ଣ ହେଇଯିବନି, ପପୁଲେସନ୍ ଗୋଟେ ଦୁଇଟା କମିଯିବ। ହେଲେ କିନ୍ତୁ କେତେ ଦିନ ରହିବ ଏସବୁ ଜିନିଷ? ହଁ, କେତେ ଯେଉଁ କେତେ ଦିନ ଏସବୁ ଜିନିଷ ରହିବ? ନା ଫେମସ୍ ହେବା ପାଇଁ ଏସବୁ ହେଉଛି, ନା ରେକର୍ଡ଼ ବନେଇବା ପାଇଁ ହେଉଛି, ନା କ'ଣ, ମାନେ କିଛି ବୁଝି ହେଉନି। ନା ସାଇକୋଲୋଜି ପ୍ରୋବ୍ଲେମ୍ ଅଛି, ନା କ'ଣ ଏସବୁ ହେଉଛି? ଏ ନ୍ୟୁଜ୍ ନ୍ୟୁଜ୍ ଗୁଡ଼ା ଶୁଣିଲା ବେଳକୁ ମୁଣ୍ଡ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି ସବୁ। ତାପରେ ମୋତେ ଲାଗୁଛି କିଛି କେଉଁ ସାଇକୋଲୋଜି ଫାଇକୋଲୋଜି ଟିକେ ଦେଖେଇଲେ ହୁଏତ ଭଲ ହେବ। କିଛି ଲୋକ ଆକୁ ସପୋର୍ଟ କରୁଛନ୍ତି, ହାସଟ୍ୟାଗ୍ ଦେଇକି ବୁଲଉଛନ୍ତି। ଭବିଷ୍ୟତର ଜିନିଷଟା କ'ଣ ହେବ? କେତେ ଦିନ ଏ ଜିନିଷ ରହିବ? ଗୋଟେ ମଣିଷ ଏକା ଏକା କେତେ ଦିନ ରହିବ? ଏକା ଏକା ଲୋକ ରହୁଛନ୍ତି ଯେ, କିନ୍ତୁ ନିଜ ସହିତ ନିଜ ବାହା ହେଇକି ରହିବା, ଇଏ ସବୁ ଜିନିଷ ଯେଉଁ ଭାବନା, ମନ ମନ ଭିତରେ ଯେଉଁ ସବୁ ମାନସିକ ଅବସ୍ଥା, ତ କ'ଣ ମୋତେ ତ ଲାଗୁଛି ଟୋଟାଲ୍ ଏଇଟା ହେଉଛି କ'ଣ କି ସାଇକୋଲୋଜି ପ୍ରୋବ୍ଲେମ୍। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।